ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ଆଜିର ରେସିପି ହେଉଛି କୋବି ପକୋଡ଼ା ଉପରେ। ମୁଁ ଖରାବେଳରେ କିଛି କୋବି ପକୋଡ଼ା କରିଥିଲି, ଯାହା ରାତିକି ବଞ୍ଚି ଯାଇଥିଲା। ତାକୁ ନଷ୍ଟ ନ କରି ରାତିରେ ରୁଟିରେ ଲଗେଇ ଖାଇବା ପାଇଁ ତାକୁ ମୁଁ ମଞ୍ଚୁରିଆନ୍ ଟାଇପ୍ର କରିଦେଲି। ମଞ୍ଚୁରିଆନ୍ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ପିଆଜ, ଅଟା, ରସୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଚିକେନ୍ ମସଲା। ତା ପାଇଁ ସସ୍ ମଧ୍ୟ ଆବଶ୍ୟକ, ଟମାଟୋ ସସ୍, ଚିଲି ସସ୍ ଓ ସୋୟା ସସ୍। ତାପରେ ଆମେ ଗୋଟେ କଢ଼େଇ ବସେଇବା। କଢ଼େଇ ତେଲ ଗରମ ହେଇଗଲେ ସେଥିରେ କିଛି ପିଆଜ ଆଡ଼୍ କରିବା। ପିଆଜକୁ ଭାଜିଲା ପରେ ତାହା ବ୍ରାଉନ୍ କଲର୍ ହେଇଯିବ। ବ୍ରାଉନ୍ କଲର୍ ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଓ ରସୁଣ କଟାକୁ ଆଡ଼୍ କରିବା। ରସୁଣ ଓ ଲଙ୍କା କିଛି ସମୟ ଭାଜି ସାରିଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଚିକେନ୍ ମସଲାକୁ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାହା କିଛି ସମୟ କଷି ହେଇଗଲା ପରେ ସେଥିରେ ଆମେ ଟମାଟୋ ସସ୍, ଚିଲି ସସ୍ ଓ ସୋୟା ସସ୍କୁ ଆଡ଼୍ କରିବା। ତାହାକୁ କିଛି ସମୟ ଫୁଟେଇ ସାରିଲା ପରେ ଆମେ ରଖିଥିବା କୋବି ପକୋଡ଼ା ସେଥିରେ ପକାଇଦେବା। କୋବି ପକୋଡ଼ା ତା ଦେହରେ ଭଲକି ମେଲ୍ଟ ହେଇଗଲା ପରେ, ଭାଜି ହେଇଗଲା ପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମ ରେସିପି ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ଟାଟା, ବାଏ ବାଏ।